ଆସନ୍ତୁ ବନେଇବା କଦଳୀ ମଞ୍ଜା ରାଇ। ଦେଖନ୍ତୁ ମୁଁ ମଞ୍ଜା ଦୁଇଟା ଏମିତି ନେଇଛି ଛୋଟ ଛୋଟ। ଏହାକୁ ଆମେ ବହୁତ ଛୋଟ ଆକାରରେ କାଟି ନେବା। ଦେଖନ୍ତୁ ବହୁତ ଛୋଟ ଛୋଟ ପିସ୍ରେ କାଟି ନେବା। ତା ଦେହରେ ଆମେ ମିଶାଇବା ହଳଦୀ ଆଉ ଲୁଣ। ଦୁଇଟାକୁ ଭଲ ଭାବରେ ମିଶାଇ ଦେବା। 15 ମିନିଟ୍ ପାଇଁ ଆମେ ଏହାକୁ ଘୋଡ଼େଇକି ଛାଡ଼ିଦେବା। କାହିଁକିନା ଏଇଟା ଅଲଗା ପ୍ରକାର ଟେଷ୍ଟ ଆସିବ। ଆମେ ସିଝେଇବାନି ମଞ୍ଜାକୁ, ଆମେ ଏହାକୁ ଏଇଭଳି ବନେଇବା। ଅଭି ମଞ୍ଜା ପାଇଁ ମସଲା ରେଡ଼ି କରିନେବା। କିଛି ଜିରା, କିଛି ସୋରିଷ, ରସୁଣ, ପିଆଜ ତାକୁ ଭଲସେ ବାଟି ନେବା। ଦେଖନ୍ତୁ ଏଇଭଳିଆ ପେଷ୍ଟ ଆମେ ବନେଇଦେବା। କରେଇ ଟିକେ ଗରମ ହେଇସାରିଲା ପରେ ସେଥିରେ ଆଡ଼୍ କରିବା ସୋରିଷ ତେଲ। ଆପଣ ସୋରିଷ ତେଲରେ ବନେଇବେ, ବହୁତ ଭଲ ଟେଷ୍ଟ ଆସିବ। ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର କିଛି ସମୟ ପରେ କିଛି ସେକେଣ୍ଡ ଭାଜି ନେବା। ଭାଜି ଆସିଲା ପରେ ଆମେ ଆଡ଼୍ କରିବା ଛୋଟ ଛୋଟ କାଟିକି ରଖିଥିବା ପିଆଜ। ଭଲସେ ଭାଜିଦେବା ପିଆଜଟିକୁ ତେଲରେ। ଦେଖନ୍ତୁ ଅଳ୍ପ ଛୋଟ ଛୋଟ ଆକାରରେ ହିଁ ପିଆଜଟିକୁ କାଟୁଥିବେ। ବେଶୀ ଡାର୍କ ବ୍ରାଉନ୍ କରିବେନି ପିଆଜଟିକୁ, ହାଲକା ଭାଜି ନେବା ପିଆଜକୁ। କିଛି ସେକେଣ୍ଡ ପିଆଜ ଭାଜି ଆସିଲା ପରେ ଆମେ ଘୋରେଇକି ରଖିଥିଲେ ମଞ୍ଜା 15 ମିନିଟ୍ ପାଇଁ। ସେ ମଞ୍ଜାକୁ ଆମେ ଚିପୁଡ଼ିକି ଏଥିରେ ଆଡ଼୍ କରିନେବା। ଦେଖନ୍ତୁ ପାଣି ସବୁ କଷ ପାଣି ମୁଁ କାଢ଼ି ଦେଇଛି ମଞ୍ଜାରୁ। ତେଲରେ କିଛି ସମୟ ଭାଜି ହେଇଯିବ। 2 ମିନିଟ୍ ଭଲସେ ଆମେ ତେଲରେ ମଞ୍ଜାଟିକୁ ଭାଜିଦେବା। କିଛି ସମୟ ଭାଜି ସାରିଲା ପରେ ଏହାର ଟିକେ କଲର୍ ଚେଞ୍ଜ ଆସିଯିବ। ପିଆଜ ଓ ମଞ୍ଜା ଟିକେ ହାଲକା କଲର୍ ଚେଞ୍ଜ ଆସିବ। ଦେଖନ୍ତୁ ଭଲସେ ମିଶିଗଲାଣି ବି। ତ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ଆଗରୁ ଲୁଣ ଆଡ଼୍ କରିଥିଲେ ମଞ୍ଜାରେ, ତ ଆପଣ ସ୍ୱାଦ ଅନୁସାରେ ଲୁଣ ଟିକେ ଆଡ଼୍ କରିବେ। ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିବେ। କଲର୍ ଆସିବା ପାଇଁ ଆମେ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଆଡ଼୍ କରିବା ଅଳ୍ପ ଟିକେ। ତ ଭଲସେ ଏହାକୁ ଆମେ ମିଶାଇ ଦେବା। ତେଲରେ ଟିକେ ଭଲସେ ଭାଜିଦେବା ମସଲାକୁ। 2 ମିନିଟ୍ ଆମେ ଏହାକୁ ଭଲସେ ମସଲା ମିଶାଇ ଦେବା ତେଲରେ। ଦେଖନ୍ତୁ କିଛି ସମୟ ଭାଜି ସାରିଲା ପରେ ଦେଖନ୍ତୁ ତେଲରେ ମସଲା ଭଲସେ ମିଶିଯାଇଛି, ମଞ୍ଜା ବି ଭଲସେ ଭାଜି ହେଇସାରିଛି। ଆମେ ଏଥିରେ ଆଡ଼୍ କରିବା ବାଟିକି ରଖିଥିବା ପେଷ୍ଟକୁ। ପେଷ୍ଟକୁ ଭଲସେ ଗୋଳେଇ ନେବା, ମିଶାଇ ଦେବା। ପେଷ୍ଟ ଆଉ ମଞ୍ଜା ଭଲସେ ମିଶି ହେଇସାରିଲା ପରେ ଆମେ ଆଉ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। 2 ମିନିଟ୍ 2 ମିନିଟ୍ ପରେ ଦେଖିବା। ଦେଖନ୍ତୁ ମସଲା କେମିତି ମିଶି ଆସିଛି। ଭଲସେ ଆମେ ଏହାକୁ ଗୋଳେଇ ନେବା। ଯେହେତୁ ଲାଗିଯିବ ନା, ସେଥିପାଇଁ ଆମକୁ ଭଲସେ ଗୋଳେଇ ନେବାକୁ ପଡ଼ିବ। ତା ଦେହରେ ଟିକେ ଆଡ଼୍ କରିବା ସେ ଗ୍ରାଇଣ୍ଡର ଜାରରେ ରଖିଥିଲି ଯେଉଁ ପାଣି, ମସଲା କାଟି ସାରିଲା ପରେ ସେଇ ପାଣିକୁ ଆମେ ଆଡ଼୍ କରିନେବା। କିଛି ସମୟ ପାଇଁ ଗୋଳେଇ ନେବା ଭଲସେ। ତାପରେ ଆମେ ଢକ୍କନ ଟିକେ ଦେଇଦେବା 5 ମିନିଟ୍ ପାଇଁ, ଯେହେତୁ ପାଣି ଅଛି। 5 ମିନିଟ୍ ପରେ ଦେଖିବା। ଦେଖନ୍ତୁ ତେଲ ବି ଛାଡ଼ି ଆସିଲାଣି ମସଲାରେ। ସେ ଗୋଳେଇ ନେବା। ତଳକାଳେ ଲାଗି ଆସିବ, ତ ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବା। ଏଥିରେ ଆମେ ଆଡ଼୍ କରିବା ଟମାଟୋ। ଟମାଟୋଟା ପଡ଼ିଲେ ଭଲ ଟେଷ୍ଟ ଆସେ ଏଥିରେ। ଟମାଟୋଟିକୁ ମସଲାରେ ଭଲସେ ମିଶାଇ ନେବା। ଟମାଟୋ ମସଲା ମିଶି ସାରିଲା ପରେ ଆମେ ଏହାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା, ଯେହେତୁ ଟମାଟୋ ଆମର ନରମ ହେଇଯିବ। ଢକ୍କନ ଖୋଲି ଦେଖିବା। ଦେଖନ୍ତୁ ଟମାଟୋ ଆମର ମିଶି ଯାଇଛି, ବହୁତ ନରମ ବି ହେଇସାରିଛି। ଟମାଟୋ ମସଲା ସହିତ ମିଶି ଯାଇଛି। ଏଥିରେ ଆମେ ଆଡ଼୍ କରିବା କଞ୍ଚା ସୋରିଷ ତେଲ। ବହୁତ ବଢ଼ିଆ ବାସ୍ନା ଆସିବ ଆଉ ରାଇର ଟେଷ୍ଟ ଅଲଗା ପ୍ରକାର କରିନେବ। ଆପଣ ଗୋଟେ ଚାମଚ କଞ୍ଚା ସୋରିଷ ତେଲ ଆଡ଼୍ କରିନେବେ। ଭଲସେ ମିଶାଇ ଦେବେ। କିଛି ସମୟ ପାଇଁ ଆମେ ଏହାକୁ ଘୋଡ଼େଇକି ଛାଡ଼ିଦେବା।
ଢକ୍କନ ଖୋଲିକି ଦେଖିବା ଦେଖନ୍ତୁ ତେଲ କେମିତି ଆମର ଛାଡ଼ି ଆସିଲାଣି। ମସଲା ବହୁତ ଭଲ ବାସ୍ନା ବି ଆସୁଛି। ଆମେ ଏହାକୁ ଗୋଳେଇ ନେବା ଟିକେ ନାକୁରୁ। ଦେଖନ୍ତୁ ତାପରେ ଆମେ ଏଥିରେ ଆଡ଼୍ କରିବା ପାଣି। ଆପଣଙ୍କ ହିସାବରେ ପାଣି କମ୍ ଆଉ ବେଶୀ କରିପାରିବେ। ଯେହେତୁ ରାଇ ତ ଅଳ୍ପ ପାଣି ହିଁ ଯଥେଷ୍ଟ। ତ ଅଳ୍ପ ପାଣି ଦେଇ ଦେଉଛି ମୁଁ। ଭଲସେ ଗୋଳେଇ ନେଉଛି ଆଉ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ି ଦେଉଛି। ହାଇ ଫ୍ଲେମ୍ରେ ଫାଷ୍ଟ ଆମେ ଏହାକୁ ଫୁଟେଇ ନେବା। ତାପରେ ଫ୍ଲେମ୍କୁ ଲୋ କରିକି ଘୋଡ଼େଇକି ଛାଡ଼ିଦେବା 15 ମିନିଟ୍ ପାଇଁ। 15 ମିନିଟ୍ ହେଇସାରିଲାଣି ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି ଆଉ ବାସ୍ନା ବହୁତ ବଢ଼ିଆ ଆସୁଛି। ଏମିତି ଆପଣ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ କେମିତି ଲାଗିଲା। ଆମର ରେଡ଼ି ହେଇଗଲା ମଞ୍ଜା ରାଇ। ଏହାକୁ ଆମେ ଗରମ ଗରମ ସର୍ଭ କରିକି ଖାଇବା ଗରମ ଭାତରେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣଙ୍କୁ ମୋ ରେସିପିଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।